বেশি নউছি প্রিন্ট ରୁ তুমি 10 ଟଙ୍କା କି ପାଇଁ ଅଧିକା ନଉଛ? କେତେ ରେଟ୍ ହେଲା 540 ଟଙ୍କା ହଉଛି ତୁମେ କି କହୁଛ 320 ଟଙ୍କା ନା 320 ନାହିଁ ତମ 520 ଟଙ୍କା ତୁମର ହଉଛି 520 510 ହଉଛି ତୁମେ ହିସାବ କର ତୁମେ ହିସାବ କର 270 ବ୍ଲେଣ୍ଡର ରେଟ୍ ମୁଁ ନାହିଁ ଦେଇ ପାରିବି ବିୟର ଦେଇ ପାରିବିନି ପ୍ରିଣ୍ଟ ରେଟ୍ ରେ ବ୍ଲେଣ୍ଡର ବ୍ଲେଣ୍ଡର ଟା ବି ହେବ 280 ଟଙ୍କା ତ ବିୟର କି ପାଇଁ ପ୍ରିଣ୍ଟ ରେ ଦେବ ନାହିଁ ନାହିଁ ହେବ তোমার এফএলএফ সব গভর্নমেন্ট না ନାହିଁ ହେବ গভর্নমেন্ট না তুমি ଯାହା କରୁଛ କର ନା କରିଦିଅ তোমার গভর্নমেন্ট না କର, ଯାହା କରୁଛ গভর্নমেন্ট না ଯାହା କରୁଛ କର। তোমার গভর্নমেন্ট না এফএলএফ সব গভর্নমেন্ট না গভর্নমেন্ট উখুন্ডা এফএলএফ সব তো বসি করে কি ছুড়ি দেখাউছ হ্যাঁ তোমার মালিক কিଏ তোমার মালিক কিଏ তার চার্ট কাই তোমার রেড চার্ট কাই রেড চার্ট কাই ওই রেড চার্ট কাই রেড চার্ট কাই ରେଡ୍ ଚାର୍ଟ রেড চার্ট কাই তোমার রেড চার্ট কাই କଥାବାର୍ତ୍ତା କରି ଶିଖିଛୁ ନା এই ଚାର୍ଟ ଦେଖା ও ভদ্র আমি করব না କଥାବାର୍ତ୍ତା তো রেড চার্ট কাই ଏବେ କହିଲି ରେଡ୍ ଚାର୍ଟ ଦେଖା ଶୁଣୁ ତୋର ରେଡ୍ ଷଣ୍ଢ ଦେଖେଇବୁଛି କି ହଁ ଆଉ କଣ ଲାଗି তোর রেড চার্ট কাই ଷଣ୍ଢ ଦେଖେଇବୁଛି ତୁ ଶୁଣ ନା তোর ରେଡ୍ ଚାର୍ଟ କାଇ କଥାବାର୍ତ୍ତା କରି ଶିଖିନି ତୁ ଭଦ୍ରାମୀ ଶିଖିନି ତୁ ଭଦ୍ରାମୀ ଶିଖିଛୁ ଏ କହିଛି ହେଲା ଏଇ ନାଇଁ, କହିଛି ଭଦ୍ରାମୀ ଶିଖିଛୁ ନା ତୁ ହଁ আচ্ছা ଶିଖିଛି ତୁ ଭଦ୍ରାମୀ ଶିଖିଛୁ ତୁ କାହାକୁ କାଯିବୁ तू अच्छा एक्स्ट्रा तू रेट काहू नौछ काहे? एक्स्ट्रा रेट नौछ तू चुप रह कस्टमर को गाने मारिबू तू चुप ବେଶୀ रह କଥା कौन କରନି। तू चुप रह माने ଭଲି କଥା ଭଦ୍ରାମୀରେ କଥା आमे तू काई एक्स्ट्रा रेट नबू तू काई एक्स्ट्रा रेट नबू तू काई एक्स्ट्रा नबू एफएलएफ सब गवर्नमेंट तू काई एक्स्ट्रा रेट नबू भद्रामी आमे देखाऊ जिए भद्रामी सहित व्यवहार दिए तुम्हार पब्लिक टू गांडी मारिबो पैसा ତୁମେ ଯାଅ ନା ଯାଅ ଗାଡି ମରେଇବ ତୁମେ କାଇଁ ଯାଅ ଯିବୁ? କି ପାଇଁ ଗାଡି ମରାଇବ? ଗାଡି ଭାବୁଛ ଆଉ କାଇଁ 20 ଟଙ୍କା ଲେଖା କାଇଁ କାଟୁଥିଲୁ 20 ଟଙ୍କା କିଏ କାଟୁଛି ଆଉ 20 ହିସାବ କଲୁ ନା ତୁମେ କହିଲ ବେଳେ 220 ଥିଲା ନା ମୁଁ କମେଇଲି ନା 240 କାଇଁ କଲ ହଁ କୋଉଟା ବିୟର 240 240 କେନ୍ କାଇଁ କଲ କିଏ 240 କହିଲ ତୁମେ କଲ କୋଉଟା 240 ତୁମେ ରଖିଲ କଣ ପାଇଁ ବିୟରଟା ହଁ ବଏଟା ରଖିଦିଅ ତୁମେ କଣ ପାଇଁ ରଖିବ 220 ବିୟର ଦାମ 240 କାହିଁକି ଦେବୁ 220 ତୁମ ପ୍ରିଣ୍ଟ ରେଟ୍ ଦେଇଦେବି କି ବିୟରଟା ଫ୍ରି ଚାର୍ଜ କରି ଇଲେକ୍ଟ୍ରିକ ଚାର୍ଜ ନେଇନି କି ତୁମର ପୁରା ପୁରା ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ 220 ବିୟରଟା ଗରମ ବିୟର ନା 120 ହଁ ଗରମ ବିୟର ନେଇଯାଅ କିଏ କିଏ ବିକେ କାଉଣ୍ଟର ଗରମ ବିୟର ବିକା ହୁଏ ଫ୍ରିଜ କାହିଁ ରଖିଛ ଫ୍ରିଜ କାହିଁ ରଖିଛ ନାଇଁ ଦେଇହବ ଯାଅ ଫ୍ରିଜ କାହିଁକି ରଖିଛ ତୁମେ ଦେଇହବ ଯାଅ ନା ଯାଅ କଣ ପାଇଁ ଫ୍ରିଜ ରଖିଛ ତୁମେ ଯାଅ ଯାଅ ମାନେ ତୁମକୁ ଥଣ୍ଡା ଦେଇଦେବି ପ୍ରିଣ୍ଟ ବିୟର ଦେଇଦେବି କଣ ପାଇଁ ଦେବୁନି କଣ ପାଇଁ ଦେବୁନି ହେଁ କଣ ପାଇଁ ଦେବୁନି ତୁ କେତେ ଦିନ ହେଲା ଦୋକାନରେ ବସୁଛୁ କି ତୁ ଦେବୁ ତୁ ଯେମିତି ଦେବୁନି କି ଆଉ କେହି ଦେବେ ନାହିଁ ତୁ ଖାଇବୁ ସନ୍ଧ୍ୟାବେଳେ ତୁ ଦେବୁନି କଣ ପାଇଁ ଜିନିଷ ସନ୍ଧ୍ୟାବେଳେ ଖାଇଯିବୁ ଆଉ ତୁ ହେଁ ଜିନିଷ କଣ ପାଇଁ ଦେବୁନି ତୁ ମୁଁ ଦେବି 10 ଟଙ୍କା ଅଧିକା ନେଇକି ଦେବି ତୁ କଣ ପାଇଁ ଖାଇବୁ 10 ଟଙ୍କା ଅଧିକ ସନ୍ଧ୍ୟାବେଳେ ନେବୁ? ଆଜି। ଖାଇବୁ ସନ୍ଧ୍ୟାବେଳେ ତୋର ମାଲିକର ଲେଖା କାହିଁ ଅଛି ତୋ ମାଲିକର କାହିଁ ଲେଖା ଅଛି ଅନ୍ଧାର ଅଭୟ କୁମାର ଦାସ ନା ଅଭୟ କୁମାର ଦାସ ର ନମ୍ବର ତୁ ଦେଖିଲୁ ଅନ୍ଧାର ଆଉ ଯିବ। ରେଡ୍ ଚାର୍ଟଟା ମତେ ଦେଖା ରେଡ୍ ଚାର୍ଟଟା ଦେଖ ବୁଝଛ ନା ତୁ ରେଡ୍ ଚାର୍ଟଟା ଦେଖା ଆଉ ତୋର ଅଭୟ କୁମାର ଦାସ ତାର ନମ୍ବରଟା ଦେ ଅନ୍ଧାର ଯିବ ଦେ ମାଡ଼ର ବୋଲି ଦେଖଉଛ ତୁ ଅଭୟ କୁମାର ଦାସ ର ନମ୍ବର ଦେ ଆଉ ତୋର ରେଡ୍ ଚାର୍ଟଟା ଦେଖା ଶୁଣ